मेघमाଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ ପୁନର୍ବାର ମୋ ସ୍ୱାଗତ କରେ। ପ୍ରତିଦିନ ସ୍ୱର୍ଗର ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଉତ୍ସାହିତ କରୁଛନ୍ତି। ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ ଶିକ୍ଷା ଦେବା ସହିତ ତାହାଙ୍କର ସେହି ଗୌରବମୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ଆମେ ଆଉ ଏକ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ଦୁଃଖ କାହିଁକି ଘଟୁଛି। ଆଜିର ପ୍ରସଙ୍ଗ ହେଲା ଦୁଃଖ କାହିଁକି ଘଟୁଛି। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଅନେକ ସମୟରେ ଆମେ ଚିନ୍ତା କରୁ, ଆମେ ନିଜକୁ ପ୍ରଶ୍ନ ପଚାରୁ ଯେ ମୋ ଜୀବନରେ ଦୁଃଖ ପରେ ଦୁଃଖ, କଷ୍ଟ ପରେ କଷ୍ଟ, ସମସ୍ୟା ପରେ ସମସ୍ୟା କାହିଁକି ଘଟୁଛି। ଏହା ଅନେକ ସମୟରେ ଆମର ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନେ ଯିଏ ବି ହୁଅନ୍ତୁ ନା କାହିଁକି, ଏହି ପ୍ରଶ୍ନ ଆମେ ନିଜକୁ ପଚାରୁ, ଚିନ୍ତା କରୁ ଏବଂ ନିରୁତ୍ସାହିତ ହେଇଯାଉ। ଏବଂ କୋଉଠି ନା କୋଉଠି ଆମେ ଭାବୁ ଯେ ମୁଁ ଯେଉଁ ସମୟରେ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନଥିଲି, ସେହି ସମୟରେ ମୁଁ ଅଧର୍ମ ଜୀବନ ଯାପନ କରୁଥିଲି, ପାପ କରୁଥିଲି, ଆଉ ସେହି ସମୟରେ କିଛି ଦୁଃଖ ମଧ୍ୟ ଆସୁନଥିଲା, ସମସ୍ୟା ଆସୁନଥିଲା। ମାତ୍ର ମୁଁ ଯେବେ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲି, ମଣ୍ଡଳୀକୁ ଗଲି, ପ୍ରାର୍ଥନା କଲି, ବାକ୍ୟ ଶୁଣିଲି, ବାକ୍ୟ ପଢ଼ିଲି ଏବଂ ମୁଁ ଦାନ ଦେଲି, ତଥାପି ମୋ ଜୀବନରେ ଦୁଃଖ କାହିଁକି ଆସୁଛି, ସମସ୍ୟା କାହିଁକି ଘଟୁଛି। ଏହି ପ୍ରକାର ଅନେକ ସମୟରେ ଆମେ ଚିନ୍ତା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ କୋଉଠି ମଧ୍ୟ ଲେଖା ହେଇନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ପରେ, ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କଲା ପରେ, ମଣ୍ଡଳୀକୁ ଗଲା ପରେ ଏବଂ ଦାନ ଦେଲା ପରେ ଯେ ଦୁଃଖ ଘଟିବ ନାହିଁ, ସମସ୍ୟା ଘଟିବ ନାହିଁ, ପରିବାରରେ କେବେ ଅଶାନ୍ତି ହେବ ନାହିଁ କିମ୍ବା ପରିବାରରେ କେବେ ରୋଗ ଜ୍ୱର ସମସ୍ୟା ହେବ ନାହିଁ। ଏହି କଥା ବାଇବଲରେ କୋଉଠି ମଧ୍ୟ ଲେଖା ହେଇନାହିଁ। ଯଦି ଆପଣ ପଢ଼ିବେ ଗୀତ ସଂହିତା 34 ଅଧ୍ୟାୟ 19 ପଦରେ ଗୀତ ରଚକ ଏ ପ୍ରକାର ଲେଖନ୍ତି, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମେ ବିଭିନ୍ନ ଭ୍ରାନ୍ତ ଶିକ୍ଷା ଗୁଡ଼ିକ ଆମେ ଶୁଣୁ, ବିଭିନ୍ନ ଭ୍ରାନ୍ତ ପ୍ରଚାରକ ମାନଙ୍କ ପଛରେ ଆମେ ଯାଉ। ସେମାନେ ପ୍ରଚାର କରନ୍ତି, କହନ୍ତି ଯେ ତୁମେ ପ୍ରଭୁଙ୍କ ନିକଟରେ ଆସ, ତୁମର ଦୁଃଖ ଦୂର ହେଇଯିବ, ସମସ୍ୟା ଦୂର ହେଇଯିବ, ତୁମର ପରିବାରର ସବୁ ସମସ୍ୟା ସମାଧାନ ହେବ, ଦୁଃଖ ଆଉ ଘଟିବ ନାହିଁ, ସମସ୍ୟା ଆଉ ଘଟିବ ନାହିଁ। ଏହି ପ୍ରକାର ମିଥ୍ୟା ପ୍ରଚାର ଗୁଡ଼ିକ ଅନେକ ସମୟରେ ଅନେକ ଭାଇ ଭଉଣୀ ମାନେ ଶୁଣନ୍ତି ଏବଂ ସେଇ ଶିକ୍ଷାରେ ଚାଲନ୍ତି। ଯେଉଁ ସମୟରେ ତାଙ୍କ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, ସେମାନେ କ'ଣ ହେଇଯାଆନ୍ତି, ସେମାନେ ପଶ୍ଚାତପଦ ହେଇଯାଆନ୍ତି, ପଥଭ୍ରଷ୍ଟ ହେଇଯାଆନ୍ତି। କିନ୍ତୁ ଯଦି କେହି ଆମକୁ କହୁଛି ଯେ ଯୀଶୁଙ୍କୁ ଗ୍ରହଣ କଲା ପରେ ଦୁଃଖ ଆଉ ଘଟିବ ନାହିଁ, ସମସ୍ୟା ଘଟିବ ନାହିଁ, ଦୟାକରି ଏହି ପ୍ରକାର ପ୍ରଚାର, ଏହି ପ୍ରକାର ଶିକ୍ଷା, ଏହି ପ୍ରକାର ବକ୍ତାମାନଙ୍କ ପଛରେ ଆପଣ ଯାଆନ୍ତୁ ନାହିଁ, ଏ ପ୍ରକାର ଶିକ୍ଷା ଗୁଡ଼ିକ ଆପଣ ଶୁଣନ୍ତୁ ନାହିଁ। ବାକ୍ୟରେ ଲେଖାଯାଏ ଯେ ଧାର୍ମିକର ବିପଦ ଅନେକ, ଗୋଟେ ନୁହେଁ, ଦୁଇଟି ନୁହେଁ, 10ଟି ନୁହେଁ, 50ଟି ନୁହେଁ, ଧାର୍ମିକର ବିପଦ ଗଣି ହେବ ନାହିଁ। ଅନେକ ବିପଦ ରହିଛି। ଆଉ ଧାର୍ମିକର ପରମେଶ୍ୱର ଯେ ଆମକୁ ନାମ ଧରି ଡାକିଛନ୍ତି, ଆମକୁ ଯେ ଧାର୍ମିକ ଗଣନା କରିଛନ୍ତି, ଆମକୁ ମନୋନୀତ କରିଛନ୍ତି, ଆମକୁ ବିପଦ ଅନେକ ହେଲେ ମଧ୍ୟ ଆମକୁ ସମ୍ଭାଳିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି, ସେ ବଳବାନ ଅଟନ୍ତି। ଆମେ ତାହାଙ୍କ ଉପରେ ଆଉଜି ପଡ଼ିବା ଆବଶ୍ୟକ ରହିଛି, ତାଙ୍କ ଉପରେ ଭରସା ରଖିବା ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦିନେ ଜଣେ ଭଉଣୀ ଜଣେ ପ୍ରଭୁଙ୍କର ଦାସଙ୍କୁ ପ୍ରାର୍ଥନା ଅନୁରୋଧ କରି କହିଲେ, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ଜୀବନରେ ଯେପରି କେବେ ମଧ୍ୟ ଦୁଃଖ ନ ଆସିବ। ସେହି ସମୟରେ ପ୍ରଭୁଙ୍କ ଦାସ ସେ ଭଉଣୀ ପାଇଁ ସେ ପ୍ରାର୍ଥନା କରି କହିଲେ, ପ୍ରଭୁ ଏଇ ଭଉଣୀକୁ ତୁମେ ଏଇ ପୃଥିବୀ ଠାରୁ ନେଇଯାଅ। ଏହି ପ୍ରକାର ପ୍ରାର୍ଥନା କରୁଥିବା ସମୟରେ ସେହି ଭଉଣୀ ଜଣକ ସେହି ପାଳକ ଆଜ୍ଞାଙ୍କ ହାତ ଧରି କହିଲେ, ଆଜ୍ଞା ମୋର ମୃତ୍ୟୁ ପାଇଁ ଆପଣ କାହିଁକି ପ୍ରାର୍ଥନା କରୁଛନ୍ତି? ମୁଁ ତ ମୋର ଦୁଃଖ ନ ଆସୁ, ସମସ୍ୟା ନ ଆସୁ ବୋଲି ଆପଣଙ୍କୁ ମୁଁ ପ୍ରାର୍ଥନା ଅନୁରୋଧ ଦେଲି, ଆପଣ ମୋର ମରଣ ପାଇଁ କାହିଁକି ପ୍ରାର୍ଥନା କରୁଛନ୍ତି? ସେହି ସମୟରେ ପ୍ରଭୁଙ୍କ ଦାସ ତାଙ୍କୁ କହିଲେ, ଭଉଣୀ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏଇ ପୃଥିବୀରେ ଅଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଦୁଃଖ ବି ରହିଛି, ସୁଖ ବି ରହିଛି, ସମସ୍ୟା ବି ରହିଛି ଏବଂ ସଙ୍କଟ ବି ରହିଛି।
किंतु जो दिन आपण ये पृथ्वी छाड़ी प्रभु निकट को चली जिबे आपण जेबे प्रभुंकर मेघमाल रे उठेई निया जिबे जो समय आपण प्रभु सहित बास करेंगे से स्थान दुख नथिबो वेदना नथिबो समस्या नथिबो। प्रिय प्रभु लोक माने मु कहिबार अर्थ है आमे जे पर्यंत ए माटीर शरीर रे ए पाप कलंकित एही पापमय अशांत जगत रे आमे अछु सेति दिन पर्यंत आम जीवन रे दुख रही आम जीवन रे ख्रीष्ट विश्वासी मान जीवन रे दुख बड़ नुहे समस्या बड़ नुहे समस्या दे गला बेले दुख दे गला बेले आम जीवन रे आमर प्रभु बड़ हेबार आवश्यक रही प्रभु आमको सबु संकट उद्धार करने से सामर्थ्य अटंती से बाइबल रे कोठी मध्य लिखा है ना तुम्हें ख्रिस्टियान हैला परे दान देला परे तुमको आउ केबे दुख घटिबो नाही केबे समस्या घटिबो नाही यह संपूर्ण मिथ्या अटे। बाइबल कहे धार्मिक विपद अनेक गणी हुए नाही धार्मिक मानक पई विपद अछि मात्र जो पापी व्यक्ति को धार्मिक गणना करिसंती सही परमेश्वर सही धार्मिक को उद्धार करबा पई तांको हस्तरे बल अछि तांको पाखरे शक्ति अछि आ सही परमेश्वर सेमानकु समस्त विपद से उद्धार करिवे। आपण देखिबे आईब पुस्तक 6 अध्याय रे आईब कहउचंती मोर दुख देबे तोराजुरे तोला जाई थांता ताहेले समुद्रर बालुका ठारू मध्य भारी हेई थांता समुद्रर बाली ठारू मध्य आईबंको जीवन रो दुख अधिक अधिक आईब किए परमेश्वर निजे कहिले जे आईबंक परी सिद्ध सरल प्रभु भयकारी कुक्रिया त्यागी व्यक्ति ए पृथ्वी रे केही ना से जने धार्मिक व्यक्ति से साधु व्यक्ति मात्र तांको जीवन रे दुख केतोटी आसिला गणी हेबो नाही गोटे दिन रे घर भांगी गला सब हल बलद मरी गले दास माने मरी गले 10टी पुओ झियो मरी गले एवं तांको स्त्री तांको विरोधी रे उठिले तांको देह जाक घा भर्ती हो गला एही प्रकार समस्या मध्य भी से प्रभु को दोषारोप कले नाही तांको मुख रे कौनसी मंद कथा से कहले नाही बरं से प्रभु को धन्यवाद देले सदा प्रभु देले सदा प्रभु नेले ताहांको नामर धन्य हेउ। प्रिय प्रभु लोक माने बाइबल कहे सबु अवस्था रे तुमे प्रभु को धन्यवाद दियो सेति पई हमें जानि रखिबा जे आम जीवन रे दुख काहेकि आमे जे पर्यंत पृथ्वी रे अछु से पर्यंत आम जीवन रे दुख रहिबो जेबे आमे ए पृथ्वी छाड़ी प्रभु को निकट को पळेबा आमे प्रभु को कोल को पळेबा सेही दिन आमे विश्राम पाइबा आमे सांत्वना पाइबा आम वेदना रो आमे मुक्ति पाइबा यह को आमे बुझिबा आवश्यक रहिछि। प्रभु आमान को अनुग्रह करंतु आपण मो सहित उपदेशक 7 अध्याय को आसीबे उपदेशक 7 अध्याय 14 पद रे लिखा गला सुख समय रे आनंदित हुओ और दुख समय रे विवेचना करो मनुष्य को भविष्यत रे जहा जहा घटिबो ताहा जेपरि से जानि न पारे एथि पई परमेश्वर सुख और दुख को पाखे पाखे रखी अछंती यह आमे जानिबार आवश्यक रहिछि। दुख काहेकि कारण एही दुख शैतान रखी नाही एवं सुख शैतान रखी नाही शैतान हमको दुख मध्य देई पारे नाही सुख मध्य देई पारे नाही शैतान आमर मंगल मध्य करि पारे नाही कि अमंगल मध्य करि पारे नाही। हाँ बेले बेले शैतान को प्रभु व्यवहार करती अनुमति दियंती आम जीवन रे से आसी से कौन करिवो अमंगल करिवो काहेकि प्रभु ठार अलगा करिवा पाई मात्र धार्मिक व्यक्ति से 7 थर पड़िले मध्य से उठे आयुबंकु प्रभु ठार अलगा करिया पाई कौन सी परिस्थिति आयुबंक सामने ठिया ही पारला नहीं कारण आयुबंक जीवन रो मुख्य विषय परमेश्वर को वाक्य थिला आ परमेश्वर थिले आज परमेश्वर आमान को कहिबा पाई चाहंती जे पर्यंत तुमे धर्म जीवन यापन करूछ जे पर्यंत तुमे पृथ्वी रे अछ से पर्यंत तुम जीवन रे दुख रहिबो आ दुख समस्या थिबा समय रे मु मध्य तुम सहित अछि आमर परमेश्वर ताहा कहि से आमान को उत्साहित करिबा पाई चाहंती इस स्थान लिखा जाए जे दुख आ सुख को शैतान रखी नाही किए रखिछि परमेश्वर रखिछंती सेति पई परमेश्वर जहा रखिछंती ताहा को आमे केबे घुंचाई पारिबा नाही परमेश्वर आम जीवन रे जो सब विषय गुड़िक हेबा पाई से अनुमति देउछंती से सब विषय को आमे बारण करि पारिबा नाही कारण वाक्य कहे से जहा भांगंती ताहा किए जोड़ी पारे से जहा सड़क करिसंती ताहा किए बंका करि पारे बा से जहा बंका करिसंती ताहा को किए सड़क करि पारे
ସେ ଆମର ପ୍ରଭୁ ଅଟନ୍ତି। ଆମେ ଏହି ବାକ୍ୟକୁ ସମର୍ଥନ କରିବା, ଏହି ବାକ୍ୟକୁ ଆମେ ହଁ କହିବାର ଅଛି, ଏହି ବାକ୍ୟରେ ଆମେ ଆମେନ୍ କହିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଃଖ କାହିଁକି ଏ ପୃଥିବୀରେ ଥିବା ପର୍ଯ୍ୟନ୍ତ ଆମ ଜୀବନରେ ଦୁଃଖ ରହିବ, ଏବଂ ଦୁଃଖ କାହିଁକି ପରମେଶ୍ୱର ଏହି ଦୁଃଖକୁ ଆଉ ସୁଖକୁ ପାଖେ ପାଖେ ରଖିଛନ୍ତି। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଆମ ଜୀବନରେ ଦୁଃଖ, ସମସ୍ୟା, ସଙ୍କଟ ଆସିବା ସମୟରେ ତୁମେ ଆମ ସଙ୍ଗରେ ରହିବା ପରମେଶ୍ୱର ଅଟ। ପିତା, ଆମ ଜୀବନରେ ଦୁଃଖ କାହିଁକି? ପିତା, ଏ ଦୁଃଖ ଆଉ ସୁଖକୁ ତୁମେ ରଖିଛ। ଆମେ ଯେପରି ପ୍ରଭୁ ସୁଖ ଆସିଲେ ତୁମକୁ ଭୁଲି ନଯିବୁ, ସେଥିପାଇଁ ଆମ ଜୀବନରେ ଦୁଃଖ ମଧ୍ୟ ରଖିଛ। ତୁମେ କେତେ ପ୍ରେମିକ ପରମେଶ୍ୱର ଅଟ। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁ ଭାଇ ଭଉଣୀମାନେ ଦୁଃଖ ଦେଇ ଯାଉଛନ୍ତି, ତୁମେ ସେମାନଙ୍କୁ ସାନ୍ତ୍ୱନା ଦିଅ। ସେହି ଦୁଃଖ ତୁମକୁ ପ୍ରଭୁ ଆହୁରି ଜାଣିବା ପାଇଁ ସାହାଯ୍ୟ କରୁ। ସେହି ଦୁଃଖ ପରିବର୍ତ୍ତନ ଆଡ଼କୁ କଢ଼େଇ ନେଉ। ସେହି ଦୁଃଖ ତୁମରି ଉପରେ ଭରସା ରଖିବା ଶିଖାଉ। ଦୟା କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।